साइज ने नाई नो चाकरी मोहुल फुल बेटू चन बीए पढ़ुआ आर गुटे आड़ी चिंता बढ़ऊ छे अभावी बिक्री मिलबान नाई ठीक दाम गरीब को लुटु चन दलाल आर असाधु व्यवसायी जंगल पहाड़ एरिया थी रोहुतुबार आदिवासी मान को लागिर मोहुल चास गुटे अर्थकारी फसल जहार उपरे तांकर आर्थिक स्थिति निर्भर करसी ई मोहुल फुल नो दुई पैसा रोजगार करी की से माने निजर परिवार रो पेट पोषी थिसन हेले सबु बच्चा नु ई बच्चर भल मोहुल अमल हेथिले भी गुटाली माने अभावी बिक्रीर शिकार हेउचन बेसी किना संबलपुर कुचिंडा उपखंडर मोहुल फुल चासी माने बेसी क्षति सौतबार अभिजुक करिचन मोहुल फुल रो दाम 40 टंका ठीक हेथिबार बेलके असली चित्र किंतु पूरा अलगा भल अमल परे भी अभावी बिक्री लागिर चासिंग को ठीक दाम नै मिलि पारबार सेथिर लागि से माने उचित मूल्य आ दलाल मानकर उपरे कार्य अनुष्ठान नेबा लागि दाबी करिछन ले आमे तो मोहल होछो आगा खरा तोरा मानबार नै आउ ए रेट तो बिल्कुल कम कर देले 13 टका लखा देले किछि अता पैसा 40 50 टका दे दे जा काम के भी तो पुसेता ए जा हाल का कर मोहल होछो आ मोहल लागा ए हेंदा व्यापारी बने लागिछो हेंदा 90 90 से नै जुछो ସକାଳ ପାଇଲେ ତ ଆମର ଏଇଟା ଗୋଟେ ଜଙ୍ଗଲ ଯାଆ ନା ମହୁଲ ସମସ୍ତେ ଉଣଉଛୁ ଆଉ ସକାଳେ ଆସିକିରି ଉଣେଇକିରି ଯାଉଛୁ ଦୁଇ ତିନି ବାଜୁଛେ ଘରକେ ଯିବାର୍ ଲାଗି ଗାଧୋଇ ବୁଡ଼ିକିରି ଖାଇବାର୍କେ ବେଲ୍ ବୁଡ଼ୁଛେ ଆଉ ହେନ୍ତା ଯେନ୍ଟା ହେଉଛେ ବିକୁଛୁ ଅଧା ଆଉ ଅଧା ହେନ୍ତା ଗାଏ ବଲଦ ଲାଗି ରଖୁଛୁ କୁଣା ସାଙ୍ଗେ ଦେଇକିରି ଅଧା ଫି ଯିଏ ଯେନ୍ତା ଖାଉଛନ୍ ସେ ଯାଇକିରି ଆଗର୍ ଲୋକମାନେ ଯେନ୍ତା ଅଛନ୍ ହେନ୍ତା ସବୁ ଯେତେବେଳେ ମୁଁ ବିଭିନ୍ନ ଜାଗାରେ ଦେଖିଲି ତିନିଟା ବ୍ଲକ୍ରେ ତ ଆମର ସାଧାରଣ ଜନତା କହିଲେ ଆଦିବାସୀ ଲୋକମାନେ ଯେନ୍ଟାକି OLM ମାଧ୍ୟମରେ ତାଙ୍କର ଜୀବିକା ଉପରେ ନିର୍ଭର କରସନ୍ ଆଉ ଆଜି ଯେନ୍ ସରକାର ନିର୍ଦ୍ଧାରିତ କରିଛନ୍ ଯଦିଓ 2013ରୁ ନିର୍ଦ୍ଧାରିତ କରବାର ମୁଇଁ ସୂଚନା ପାଇଲି ଆଉ ସେ ସମୟରେ 40 ଟଙ୍କାର ଥିବାର ବେଳେ ଆଜିକା ମାନେ 2022 ହେଲାନ କୌଣସି ପ୍ରକାର ସରକାର ବ୍ୟବସ୍ଥା ନି କରି ନିର୍ଦ୍ଧାରିତ ନି କରି ଆଉ ସେ ମହୁଲର ରେଟ୍ ବି ଏଛନ୍ ତକ ମାନେ ଉପସ୍ଥାପନା କରିନିପାରି ସିଆଡ଼େ ଲୁଇ ସିଂହାନେ ବି ସମାନ ଅବସ୍ଥା ମହୁଲ ଫୁଲ ବେଟୁଛନ୍ ବିଏ ପଢୁଆ ହାତେ ଚାଙ୍ଗ୍ରି ଧରି କିଏ ମହୁଲ ଫୁଲ ବେଟବାନେ ବ୍ୟସ୍ତ ଜୁଆନ୍ ଇ ଯୁବକ ହେଉଛନ୍ ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ସାହାଜ ଛାପର ଗାଁର ସୁଧୀର କୁମାର ପ୍ରଧାନ ବହୁ ଦୁଃଖେ କଷ୍ଟେ ବିଏ ପାଠ ପଢ଼ିଲେ କିନ୍ତୁ ଚାକିରି ଖଣ୍ଡେ ନେଇ ପାଇଲେ ନିଜର ଭାଗ୍ୟକେ ଆଦରି କରି ମହୁଲ ଫୁଲ ବେଟିକି ନିଜର ଜୀବନ କାଟୁଛନ୍ ସେନ୍ତା ନିଜର ମା ଆର୍ ଭାଇଙ୍କର ସଙ୍ଗେ ମହୁଲ ଫୁଲ ବେଟୁଥିବାର ଇ ଝିଅକେ ଟିକେ ଦେଖୁନ୍ ଘରେ ପଇସାର ଅଭାବ ପାଠ ପଢ଼ବା ଖର୍ଚ୍ଚା ବାହାର କରବା ଲାଗି ଖରାନେ ପରିଶ୍ରମ କରୁଛନ୍ ଆର୍ ଇଆଡ଼େ ମହୁଲ ଫୁଲ ବିକ୍ରି ଲାଗି ରାଜ୍ୟ ସରକାର କେନ୍ସି ବ୍ୟବସ୍ଥା କରିନେଇଥିବାର ବେଲ୍କେ ଠିକ୍ ଦାମ୍ ନାଇଁ ପାଇପାରବାର ଇମାନେ ଏଟା ରାତିର 4 ବଜେ ନୁ ଉଠିକରି ଆସୁଛୁ ଆଜ୍ଞା ଛୁଆ କୁଟୁମ୍ ସବୁ ଧରିକରି ଭାତ ପଖାଲ ବୁହିକରି ଆସୁଁ ରାତି ଦିନର 12 ବଜେ ତକ ବେଟସୁଁ ଆର୍ ଯାଇସୁଁ ତାର୍ପରେ ଘରକେ ଗଲେ ରନ୍ଧାବଢ଼ା କରସୁଁ ଆର୍ ଫେନ୍ ଖୁଆପିଆ କରସୁଁ ବିକ୍ରି ଗଲା ବର୍ଷ 30-35 ଟଙ୍କାରେ ବିକିଲୁ ଆଜ୍ଞା ଇ ବର୍ଷ କାଣା ରେଟ୍ ହେବା ଯେ ଜଣା ନାଇଁ ପଡ଼ବାର୍ ଦେ ସରକାର ଯଦି ଆମର ଏଇ ମହୁଲଟା ଠିକ୍ ରେଟ୍ରେ ଘିନ୍ତା ଗଭର୍ଣ୍ଣମେଣ୍ଟ ରେଟ୍ରେ ଘିନ୍ତା ଆର୍ ଆମକୁ ଯଦି ପଇସା ଦେଇପାରତା ବେଲେ ଆମେ ଠିକ୍ ରେଟ୍ରେ ପାଇପାରିଲେ ଭଲ ଦୁଇ ପଇସା ପାଇପାରୁ +3 ସାରିକରି ITI ସାରିକରି ଆମେ ଟେକ୍ନିକାଲ୍ ପଢ଼ିଛୁ ଆଉ ଦେଖୁନ୍ ସରକାରର ଚାକିରି ବାକିରି ଲାଗି ବହୁତ ଅସୁବିଧା ହେଉଛେ ତେଣୁ ଆମେ କିଛି ପାଇନି ପାର୍ବାର୍ ତ ଆମର ଯେନ୍ ମାନେ ପିତୃକ ଜମିନ ମାନେ ଅଛେ ସେଥିରେ ମହୁଲ ଗଜ ମାନେ ଅଛେ ମହୁଲ ଗଜ ଅଛେ ଯେହେତୁ ଆମେ ଚାକିରି ନେଇ ପାଇଲୁ ସେଥିରେ ବାଧ୍ୟ ହେଇକିରି ଆମେ ମହୁଲ ବାଟବାର୍ ଲାଗି ଆସୁଛୁ ଆଜ୍ଞା ବହୁତ କଷ୍ଟ କରିବାକୁ ପଡ଼ୁଛି ଇହାଦେ ପାଠ ପଢ଼େଇ ସାରିଲୁ କିଛି କାମ ଧନ୍ଦା କିଛି ନାହିଁ ସରକାର ବି ଚାକିରି ନି ଦେଲା କି କିଛି ନାହିଁ ଏଇଟା ମହୁଲ ବେଟିକରି ପରିଶ୍ରମ କରିକରି ବୃତ୍ତି କରି ଫେରେ ଖାଉଛୁ ନି କଲେ ଆର୍ କଷ୍ଟ କଲେ ଆରୁ ହେବାକେ ସେ ପିଲାମାନଙ୍କୁ ଏତିକି ପାଠ ପଢ଼େଇ କରି ବି ଇହା ଦେଖା ମହୁଲ ବେଟେଇ କରି ତେନେ ଯାକ ଖାଉଛୁ କେବେ ମହୁଲ ଫୁଲ ଗୋଟାଳିଙ୍କୁ ମିଲ୍ବା ଠିକ୍ ଦାମ ଦୁଃଖେ କଷ୍ଟେ ପଢ଼ିଥିବାର ପିଲାମାନେ ପେଟ ପୋଷବା ଲାଗି ମହୁଲ ଫୁଲ ବେଟବାକେ ନିଜର ଜୀବିକା ଭାବିଲେନ ସିଆଡ଼େ କିନ୍ତୁ ଦଲାଲ ଆର ଅସାଧୁ ବ୍ୟବସାୟୀଙ୍କର ଶିକାର ହେଉଛନ୍ ଇମାନେ ବଲାଙ୍ଗୀର ଜିଲ୍ଲା ଲୁଇସିଙ୍ଗାନୁ ରାଧେଶ୍ୟାମାତି ସମ୍ବଲପୁର କୁଚିଣ୍ଡାନୁ ସୌମ୍ୟରଞ୍ଜଲ ଧଲକ ରିପୋର୍ଟ ଅର୍ଗସ ନ୍ୟୁଜ୍।